ମୁଇଁ କହିଦେବି ତୁମ ଭଲରେ ଥାଅ, ଲୋକଙ୍କ ଲାଗି କାମ କର, ସମାଜ ଲାଗି କାମ କର, ଅଞ୍ଚଳ ଲାଗି କାମ କର। ବର୍ତ୍ତମାନ ସାର୍ ଆପଣଙ୍କର ଆଶୀର୍ବାଦ ସବୁ ଗୁରୁମାନଙ୍କର 53ଟା ଶବ ସଂସ୍କାର କଲେ ସାର୍ ନିଜେ ବହି କରି। ତ ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ ଆମର ଅଞ୍ଚଳରୁ ସମସ୍ତେ ଆଶୀର୍ବାଦ ଦେଇଛନ୍ ଯେ 100+ ତମେ ଶବ ସଂସ୍କାର କର ବୋଲିକରି। 100 କାଣା ତୁମେ 1000 ବି କର, ତୁମେ କରିପାରିବ, ତୁମର ପାଖେ ଶକ୍ତି ଅଛି। ଆଉ ଆଜି ତ ଆଜ୍ଞା ମୁଇଁ ଫଣ୍ଡକେ ଆଶା କରିକିନା ନି କରି ମାନେ ନିଜର ପଇସାରେ କାମ କରିକିନା ବୋଲି କାମ କରିକିନା ଆପଣଙ୍କର ଦୟା ମନଙ୍କର କରୁଛୁ ଆଜ୍ଞା। ଆପଣଙ୍କର ଆଶୀର୍ବାଦ ଥିବ ଆମର ଉପରେ, ଆମ ସଂଗଠନ ସବୁବେଳେ ଆମେ ଆପଣଙ୍କ ସମସ୍ତଙ୍କର ଉପରେ ଅଛି। ଭଗବାନ ରଖୁନ୍, ସମସ୍ତେ ଭଲରେ ରୁହ। ଠିକ୍ ଅଛି। ଜୁହାର, ଜୟ ମା ସମଲେଇ। ଆଶା କରୁଛେ ମା ସମଲେଇ ସମସ୍ତ ଭଲସେ ରଖିଦେବେ ବୋଲି। ଦେଖୁଥିବେ ମୁଇଁ মোর ଝିଟୁକେ ବାହାରି গলি ভাই, দেখুଥିବେ মোর বাপা মানে ସବୁ ମୋତେ ୱେଟ୍ କରିଥିଲେ। ତ ମୋର ବାପା ଚଢ଼ାନୁ ଦେଖୁଥିବେ। ତାପରେ ମୋର ବାପା ଚଢ଼ଲା ପରେ ଆମେ ସିଧା ଆମର ଡ୍ୟୁଟିରେ ବାହାରିଲୁ। କେନିକି ଯାଉଛନ୍ ସମସ୍ତେ ବୋଲି ଭାବୁଥିବେ ଗାଡ଼ିରେ। ତ ଆଜି ଆମେ ଯାଉଛୁ ସୁବର୍ଣ୍ଣପୁର କଲେକ୍ଟର ଶ୍ରୀ ନୂରପନ ରାଜ ଆଜ୍ଞାକୁ ଭେଟବାର୍ ଲାଗି। କାରଣ আসবার 10 ତାରିଖରୁ ଆମର ବିଶ୍ୱ ଶାନ୍ତି ଯଜ୍ଞ ହଉଛେ, ସେନିକେ ପହଞ୍ଚିଲୁ। ପହଞ୍ଚିଲା ପରେ ଦେଖୁଥିବେ ବହୁତ ସୁନ୍ଦର ଭାବରେ ଆମକେ ସ୍ୱାଗତ କଲେ। ସ୍ୱାଗତ ଭିତରେ ଏତେ ସୁନ୍ଦର ସୁନ୍ଦର କଥା କହିଲେ ଆଜ୍ଞା ଯେ କରୁନା। ତାପରେ ସମସ୍ତେ ବସିକରି ତାଙ୍କର ସାଙ୍ଗେ ଆଲୋଚନା କଲା ବେଲକେ ସେ ମୋତେ ଦେଖେଇ କରି କହିଲେ ଗୋଟେ କଥା ଯେ ଆମକେ ସମାଜର କାମ ଲାଗି କେନ ମେଡ଼ିକାଲ ନେବାର ଯେ କାହାକେ ସାହାଯ୍ୟ କରବାର ଅଛି ସବକେ ଆମକେ ଡାକବେ, ଆମେ ସେନ୍ତା ଜାଗାରେ ଆମେ ପହଞ୍ଚିବୁ ବୋଲି କହିଲେ। ତ ଆମର ମାନେ ବହୁତଟେ ଆମକେ ବହୁତ ସୁନ୍ଦର ସୁନ୍ଦର କଥା କହିଲେ। କଲେକ୍ଟର ହେବ ତ ଏମିତି ହେବାର କଥା। ତାପରେ ଆଜ୍ଞା ସମ୍ମାନ ସହିତ ଆମକେ କଫି ଚା ମାଗିକରି ଆମକେ ପିଆଲେ ତାଙ୍କର ଅଫିସରେ ଏକା ବସେଇ କରି। ଦେଖୁଥିବେ ଅଧା ଘଣ୍ଟାରୁ ଘଣ୍ଟେ ତକ ଆମର ସହିତ କଥାବାର୍ତ୍ତା ହେଲେ। ଚା ଚଇ ପିଇଲା ପରେ ଆଜ୍ଞା ଦେଖୁଛନ୍, ତାପରେ କହୁଛନ୍, ଆମେ ସମସ୍ତେ ନିରବତା ଏକରି ଶୁଣୁଛୁ। ଏତେ ସୁନ୍ଦର ସୁନ୍ଦର କଥା ମାନେ କହୁଥିଲେ। ତାପରେ ଆମେ ତାଙ୍କୁ ଇନଭାଇଟ୍ କଲୁ ଯେ ଆସୁନ୍ ଆଜ୍ଞା ଆମର ବିଶ୍ୱ ଶାନ୍ତି ଯଜ୍ଞକେ ବୋଲିକରି ସେମାନେ କର୍ତ୍ତା ହେବାର ମାନେ ଇଏ କରାହେଉଥିଲେ ତାଙ୍କୁ। ତ ତାଙ୍କୁ ସ୍ୱାଗତ କଲୁ। ସ୍ୱାଗତରେ ବହୁତ ସୁନ୍ଦର ଭାବରେ ତାଙ୍କର ଷ୍ଟାଫ୍ ମଧ୍ୟ ବହୁତ ସୁନ୍ଦର ଭାବରେ ଷ୍ଟାଫ୍କୁ ରଖିଛନ୍। ସେମାନେ ମଧ୍ୟ ବହୁତ ଇଏ କଲେ, ସହଯୋଗ କଲେ ଆମକେ ବହୁତ। ଦେଖୁଥିବେ କେନ୍ ଭଳିଆ ମୋତେ ନେଇକରି ଆଜ୍ଞା କହୁଛନ୍। ତାଙ୍କ ସହିତ ଆମେ ବହୁତ ଦୁଃଖ ସୁଖରେ ଫୋନ୍ରେ ମଧ୍ୟ ତାଙ୍କ ସହିତ କଥାବାର୍ତ୍ତା ଥିଲେ। କଲେକ୍ଟର ଯେନ୍ତା କହିସା କଲେକ୍ଟର ହେବ ତ ହେନ୍ତି ଆମର ଗୌରବ, ଆମର କଲାମୁଣ୍ଡା ବ୍ଲକର ଗୌରବ, ଯାହାକି ନୂରପନ ରାଜ ସାହୁ ଆଜ୍ଞା ଯିଏକି ସୋନପୁରର କଲେକ୍ଟର, ଯାହାକି ସୁବର୍ଣ୍ଣପୁର କହିସନ୍। ତ ସବୁବେଲେ ଆମେ ତାଙ୍କୁ ସୋସିଆଲ ମିଡ଼ିଆରେ ଦେଖି ଆସିଛୁ। ଆମେ ଫୋନ୍ ମାଧ୍ୟମ ତାଙ୍କୁ ଯୋଗାଯୋଗ କରିଥିଲୁ ତାଙ୍କୁ ଭେଟବା ଲାଗି। ଆମେ ସୋନପୁରକେ 2 ଥର ଯାଇକରି ମଧ୍ୟ ତାଙ୍କୁ ଭେଟ ନେଇ ପଡ଼ୁଥିଲେ, କାରଣ ସେ ଭୁବନେଶ୍ୱର ଯାଉଥିଲେ, ସେ ସମ୍ବର୍ଦ୍ଧନାରେ ରହିଥିଲେ। ତାପରେ ଆଜି ଯେତେବେଳେ ଫାଇନାଲି ଗଲେ ବହୁତ ଖୁସିରେ ସହିତ ଆଜ୍ଞା କଥା ହେଲେ। ତାପରେ ଆମେ ମା ଲକ୍ଷ୍ମୀଙ୍କର ମନ୍ଦିରକେ ଆସିଲୁ ସୋନପୁର ମା ଲକ୍ଷ୍ମୀଙ୍କୁ ଦର୍ଶନ କଲେ, ତାଙ୍କୁ ଇନଭାଇଟ୍ କଲୁ। ଇନଭାଇଟ୍ କଲେ ଆଉ ଗୋଟେ ଚିତ୍ରସେନ ଦାସ ଯିଏ ଅଛନ୍, ଆଉ ମାନେ ତାଙ୍କର ଚାଲା ଘରକେ ଗୋଟେ ଗଲୁ। ଗୁରୁ ଚାଲାର ସମ୍ପର୍କ ଏଇଭଳିଆ ରହିବାର ଦେଖୁଥିବେ ଯେ ଚିତ୍ରସେନ ଦାସକୁ କିଭଳିଆ ମାନେ ଚରଣରେ ଧୋଇକରି ଦୀପ ତିଲକ ଲଗେଇ କରି ଗୋଟେ ଶିଷ୍ୟ ଗୁରୁ ପାଳନ କରୁଛନ୍। ଗୁରୁକୁ କେନ୍ ଭଳିଆ ସମ୍ମାନ ଦେବାର କଥା, ଗୁରୁ ଶିଷ୍ୟର କେନ୍ ଭଳିଆ ସେ ଭଲ ପାଇବାର ରହିବାର କଥା, ଗୁରୁ ପ୍ରତି ସେନର ଚାଲାର କେନ୍ ଭଳିଆ ରହିବାର କଥା, ସେ ଆମକେ ଆଜି ଶିଖାଲେ। ଆମେ ତ ଶିଖୁ ସେ ଲୋକେ କହୁଥିଲୁ, କିନ୍ତୁ ଆମେ ଆଜି ତାଙ୍କର ସାମ୍ନାରେ ଗଲୁ ଦେଖିଲୁ ତାଙ୍କୁ ମଧ୍ୟ ନାହିଁ। ଆଉ ଗୋଟେ ତାଙ୍କର ସନ୍ଧି ଯିଏ ଅଛନ୍ ସେ ବାପାକେ ମଧ୍ୟ ସେ ଗୁରୁର ସମ୍ମାନ କଲେ, ତାଙ୍କର ଚରଣ ଧୋଇଲେ, ଚରଣର ପାଣିକେ ମୁହଁରେ ପାଦୁକା ନେଇକରି ନେଲେ, ଆଉ ତାଙ୍କୁ ଘରକୁ ଡାକିଲେ। ତାପରେ ସେନୁ ତାଙ୍କର କଥାବାର୍ତ୍ତା ତାଙ୍କୁ ଇନଭାଇଟ୍ କଲା ପରେ ଆଉ ଗୋଟେ ଗାଁକେ ଆସିଲୁ ଚାହାର ଭଟାକେ। ସେ ବାବାଙ୍କର ତାଙ୍କର ଗାଁ ବାପା କହିଲେ ଚିତ୍ରସେନ ଦାସ ଯେ ମୋର ଭଉଣୀ ଗୋଟେ ଏଇନାକେ ଦିଆହେଇছে ବୋଲି କହିଲେ। ତାଙ୍କର ଗଲୁ, ତାଙ୍କର ଗଲା ପରେ ସେ ମୁଡ଼ିଆ ମାନେ ମାରିଲେ। ଦେଖୁଥିବେ ଆମକେ କେନ୍ ଭଳିଆ ସ୍ୱାଗତ କରୁଛନ୍। ଗଲୁ ତାପରେ ତାଙ୍କ ସହିତ ବସିଲୁ, ଦୁଃଖ ସୁଖ ଟିକେ ହେଲୁ, କଥାବାର୍ତ୍ତା ସମସ୍ତ। ତାପରେ ଆମେ ତାଙ୍କୁ ଇନଭାଇଟ୍ କଲୁ। ଇନଭାଇଟ୍ କଲାପରେ ଦେଖୁଥିବେ ସେ ବାପା ଘରକେ ଗଲୁ। ବାପାଙ୍କୁ ଆମେ